ଅଭିଯୁକ୍ତ ଜଣକ ସେହି ସମୟରେ ଜୋର ଜବରଦସ୍ତ କାର୍ ଭିତରକୁ ଟାଣି ନେଇଥିଲା ଏବଂ ଦୁଷ୍କର୍ମ କରିଥିବା ସହିତ ମାଡ଼ ମଧ୍ୟ ମାରିଥିଲା। ତେବେ ବୁଝିଲ ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଠି ଭାରି ସୁଆଦିଆ ଲାଗୁଛି ଆମ ମୋଦି ଭକ୍ତମାନଙ୍କୁ। ମୋହନ ମାଝୀର ସ୍ତ୍ରୀ ଯଦି ଦୁଷ୍କର୍ମ ହବ, ସିଏ ନିଜେ କହୁ ଦୁଷ୍କର୍ମ ହବାଟା ଠିକ, ତାହେଲେ ଆମେ କିଛି କହିବାର ନାହିଁ। ଆମ ଝିଅମାନଙ୍କର ରେପ୍ ହେଲେ ବି ସୁଆଦିଆ, ରେପ୍ ଝିଅମାନଙ୍କୁ ହତ୍ୟା କରାଗଲେ ବି ସୁଆଦିଆ। ଅନ୍ଧ ଭକ୍ତମାନଙ୍କୁ କ'ଣ ଦେଖାଯାଏ କହିଲ? କିଛି ଦେଖାଯାଏ ନାହିଁ, କାରଣ ଅନ୍ଧ ତ ଅନ୍ଧ ନା, କ'ଣ ବୁଝିପାରିବ ସେ କାହିଁ କହିଲ? ତେଣୁ କରି କିଛି ଦେଖାଯାଉ ନାହିଁ। ଏଠି ଦାରିଙ୍ଗବାଡ଼ିରେ ଗୋଟେ ନାବାଳିକାକୁ ଅପହରଣ କରି କାର୍ ଭିତରେ ରେପ୍ କରାଗଲା, ତଥାପି ବି ଜୟ ହୋ ମୋଦି, ଜୟ ହୋ ମୋଦି କହିବେ। गजब बेइज्जती है। କାରଣ ଏମାନଙ୍କୁ ତ ପାଗଳ କୁହାଯାଏ ନାହିଁ, ଏମାନେ ପୁରାପୁରି ମେଣ୍ଟାଲ। ମେଣ୍ଟାଲ ବି କୁହାଯାଏ ନାହିଁ, ଏମାନେ ସବୁ କୁକୁରଠୁ ବି ହୀନ ବୋଲି ଲାଗୁଛି ମୋତେ। କାରଣ ଏଠାରେ ଝିଅମାନେ ରେପ୍ ହେଉଛନ୍ତି, ଝିଅମାନେ ମର୍ଡ଼ର ହେଉଛନ୍ତି, ତଥାପି ବି ଜୟ ହୋ ମୋଦି, ଜୟ ହୋ ମୋଦି। बात तो सही है। ଅନ୍ୟ ଭାଇମାନେ କହିବେ ଯେ ଆରେ ଭାଇ, ପୂର୍ବ ସରକାର ତ ଏଇଭଳିଆ ଚାଲିଥିଲା। ଆରେ ଭାଇ, ତମେ ପରା କହୁଥିଲ ଏଇ ସରକାରକୁ ଯଦି ଅଟେଇକି ଆମ ସରକାର ଦେବ, ଆମେ ପୁରାପୁରି ଭ୍ରଷ୍ଟାଚାର ଦୂର କରିବା। ଆଜି କାହିଁ ଭାଇ, ଭ୍ରଷ୍ଟାଚାର ଦୂର ହେବା ପରିବର୍ତ୍ତେ ଛୋଟ ଛୋଟ ଝିଅମାନଙ୍କର ଜୀବନ ନଷ୍ଟ ହେଉଛି। बात तो सही है। ତଥାପି ବି ଆମମାନଙ୍କର ଅନ୍ଧଭକ୍ତ ମାନଙ୍କର ଜୟ ହୋ ମୋଦି ଛାଡ଼ୁନାହିଁ, କାରଣ ଏମାନଙ୍କର ବୋଧେ ଅଭ୍ୟାସ, ଯେତିକି ଭ୍ରଷ୍ଟାଚାର ହେବ, ଯେତିକି କୁକାର୍ଯ୍ୟ ହେବ, ଯେତିକି ଅନ୍ୟାୟ ହେବ, ସେତିକି ଜୟ ହୋ ମୋଦି କହିବେ। ଏଠି ମୁଁ ପଚାରିବାକୁ ଚାହେଁ, ପୋଲିସର ଭଉଣୀ, ପୋଲିସର ସ୍ତ୍ରୀ ଯଦି ଦୁଷ୍କର୍ମ ହବ, ତାହେଲେ ପୋଲିସ ନିଜ ନୈତିକତାରୁ କହୁ ନା ଦୁଷ୍କର୍ମ ହବାଟା ଠିକ। ମୋହନ ମାଝୀର ସ୍ତ୍ରୀ ଯଦି ଦୁଷ୍କର୍ମ ହବ, ସିଏ ନିଜେ କହୁ ଦୁଷ୍କର୍ମ ହବାଟା ଠିକ, ତାହେଲେ ଆମେ କିଛି କହିବାର ନାହିଁ। ଯଦି ଭାଇ ଏବଂ ଭଉଣୀମାନେ, ଏଇ ସରକାରରେ ଆପଣଙ୍କର ଝିଅ ପୁଅମାନଙ୍କୁ ସଜାଗ କରନ୍ତୁ, ସଚେତନ ଦିଅନ୍ତୁ, ନହେଲେ ନିଶ୍ଚୟ ଆପଣଙ୍କର ପୁଅ ଝିଅମାନଙ୍କର ଭବିଷ୍ୟତ ନଷ୍ଟ ହେବ। ଏଇ କଥାଟା ଭୁଲିବେ ନାହିଁ। ପାଶୁରି ଯିବେ ନା, ଭବିଷ୍ୟତରେ ଆପଣଙ୍କର ପୁଅ ଝିଅମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ଆପଣ ସେଇ ଦିନ ଖୋଜିଲେ ବି ପାଇବେ ନାହିଁ। बात तो सही है। କାରଣ ଏଠି ଯେତେ ଭ୍ରଷ୍ଟାଚାର ହେଉଛି, ଅନ୍ୟାୟ ବଢ଼ୁଛି, କୁକାର୍ଯ୍ୟ ହେଉଛି, ହତ୍ୟା ହେଉଛି, ଦୁଷ୍କର୍ମ ହେଉଛି, ସେତିକି ଜୟ ହୋ ମୋଦି, ଜୟ ହୋ ବିଶ୍ୱଗୁରୁ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଭିଡ଼ିଓଟି କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଜମାରୁ ଛାଡ଼ିବେନି। ସମସ୍ତଙ୍କୁ ନମସ୍କାର, ରହିଲି, ନେକ୍ସଟ ପାର୍ଟ ଦେଖା ହେବ।